କିଏ କହିବ ଆମର କାମ ଅଛି ନା ଆମେ କହିବା ପାଇଁ ଭାଷଣ ଦେବା ଛୁଆଙ୍କର ଆଗ ଦେଇଦିଅ ତାଙ୍କର ଛୁଆଙ୍କର ଦେଇଦିଅ ସେ ଆମେ ସମସ୍ତଙ୍କର ଭାଷଣ କ'ଣ ଦରକାର ଛୁଆଙ୍କର ଆଗ ଦିଅ ଛୁଏ ପିଲା ଭାଷଣ ଦେବେ ଗୀତ ଦେବ ନାଚ ଦେବ ଯୁଡ଼େ ଭାଷଣ ଦେବେ ଆଉ ଯୁଡ଼େ ଗୋଟେ ଗୀତ ଗାଇବେ ଗୋଟେ ନାଚ ଦେବ ଛୋଟିଆ ଛୁଆଙ୍କର ଆଗ ହଉନା ଆଉ ବୟସ୍କ ଲୋକ ଭାଷଣ ଆଗ ଭାଷଣରେ ଯିଏ ଯାଉଛି ରାଷ୍ଟ୍ରପତି ପୁରସ୍କାର ମିଳିବ